ସକାଳୁ ସକାଳୁ ମୁଁ ଏଠି ସାମ୍ବର କରିନେଉଛି, ଗାଧେଇବି ଏପର୍ଯ୍ୟନ୍ତ ନେଇ, ପୁଣି ସ୍କୁଲ ଯିବ ବୋଲିକି ଟାଇମ୍ ହେଇଗଲାଣି, ତା ପାଇଁ ଉପମା ସାମ୍ବର କରିନେବି। ମୁଁ ଏଠି ସାମ୍ବର ପାଇଁ ନେଇଯାଇଛି ବୋଇତାଳୁ, ଆଳୁ, ଯେଉଁ ଭେଣ୍ଡି ଆଉ ବାଇଗଣ ନେଇଯାଇଛି, ପରିବା ସେ ଘଟି ନେଉଛି ପରିବାକୁ, ତାପରେ ତେଲ ଦେଇ ପ୍ରେସର ଏକାଥରେ ସନ୍ତୁଳି ଦେଇଛି ତାକୁ, ତାପରେ ପକାଇ ନେଇଛି ସବୁ ପରିବା ସବୁ ପକାଇ ନେଇଛି, ପିଆଜ ବି କିଛି ନେଇଯାଇଛି ଖଣ୍ଡ କରିକି, ତେଣୁ ପିଆଜ ସାମ୍ବର ଏମିତି ପକାଇ କଲେ ବହୁତ ଟେଷ୍ଟ ଲାଗିଥାଏ। ତେଲ ଟିକେ ନେଇଛି ମୁଁ ହବ କି ନୁହେଁ, ଆଉ ଟିକେ ତେଲ ପକାଇ ନେଇଛି ଦେଖନ୍ତୁ, ଦେଖନ୍ତୁ ଏଇଠି ମୁଁ ଠାକୁର ଲଗାଉଛି, ଏଇ ଢାଙ୍କୁଣ ଲଗେଇକି ଦୁଇଟା ଡାଲି ସିଝିଲା ପାଇଁ ତିନିଟା ଖଣ୍ଡ ସିଟି ମୋର ଖାଇବ ମୋ ପ୍ରେସରରେ, ମାନେ ତିନିଟା ସିଟି ଲଗେଇ ଦେଇଦେବି। ଦେଇସାରିଲା ପରେ ତାପରେ କାଢ଼ି ନେବି, ତାପରେ ଖାଲି ତଡ଼କା ଲଗେଇଦେବି, ତଡ଼କା ପାଇଁ ପ୍ରସ୍ତୁତ ବି କରୁ। ଦେଖନ୍ତୁ ଏଇଠି ମୋର ପ୍ରେସରରେ ସବୁ ଗ୍ୟାସ୍ ବାହାରି ଯାଇଛି, ମୁଁ ଲିଡ଼ି ଓପନ୍ କରିନେବି। ଦେଖନ୍ତୁ ଏଠି ଡାଲି ଆଉ ପରିବା ଭଲସେ ପୁରା ସିଝି ଯାଇଛି, ଦେଖିନିଅନ୍ତୁ ଏଇଠି। ତାପରେ ଗ୍ୟାସ୍ ଅନ୍ କରିନେବା, ଗ୍ୟାସ୍ ଅନ୍ କରିନେଇ ତା ଦେହରେ କିଛି ଲଙ୍କା ପାଉଡ଼ର ଆଡ଼୍ କରିନେବା, କିଛି ଲଙ୍କା ପାଉଡ଼ର ଆଡ଼୍ କରିନେଲି। ସାମ୍ବର ମସଲା କିଛି ଆଡ଼୍ କରିନେଲି, ସାମ୍ବର ମସଲା କିଛି ଆଡ଼୍ କରିନେଲି। ଆପଣମାନଙ୍କର ଯେତିକି ହିଁ ଖଟା ପସନ୍ଦ ସେଇ ହିସାବରେ ଆପଣ ତେନ୍ତୁଳିର ରସ କରି ମୁଁ ରଖିଦେଇଥିଲି ସେହି ହିସାବରେ ତେନ୍ତୁଳି ରସ ଆଡ଼୍ କରିନେବେ। ତିନିରୁ ଚାରି ମିନିଟ୍ ପର୍ଯ୍ୟନ୍ତ ଏଠି ଫୁଟେଇବା ପାଇଁ ଛାଡ଼ିଦେବେ। ଆପଣମାନଙ୍କ ପାଖରେ ବି ଯଦି ଆଉ ଅଲଗା ଏକ୍ସଟ୍ରା ପରିବା ଥାଏ, ସଜନା ଛୁଇଁ, ଗାଜର, ଆପଣମାନେ ହିଁ ନେଇପାରିବେ। ମୋ ପାଖରେ ଯେତିକି ହିଁ ପରିବା ଥିଲା ମୁଁ ସେହି ହିସାବରେ ପରିବା ନେଇଯାଇଛି ଏଠି। ତାପରେ ତଡ଼କା ଦେବା ପାଇଁ ଦେଖନ୍ତୁ କିଛି ସୋରିଷ ନେଇଯିବେ, କିଛି ଚପରିଆ ରସୁଣ ନେଇଯିବେ, ଭେର୍ସୁଆ ପତ୍ର ଆଉ ଶୁଖୁଲା ଲଙ୍କା ନେଇଯାଏ, ତାକୁ ତଡ଼କା ଲଗେଇଦେବେ। ଢାଙ୍କୁଣ ଲଗେଇ ଫୁଟିବାକୁ ତିନି ଚାରି ମିନିଟ୍ ଛାଡ଼ିଦେବି, ତାପରେ ମୁଁ ତଡ଼କା ଲଗେଇ ନେବି। ଦେଖନ୍ତୁ ତଡ଼କା ପାଇଁ ମୁଁ ନେଇଯାଇଛି କିଛି ରିଫାଇନ୍ ଅଏଲ୍ ନେଇଯାଇଛି, ତା ଦେହରେ ସୋରିଷ ଆଡ଼୍ କରି ନେଉଛି, ଶୁଖୁଲା ଲଙ୍କା ଆଡ଼୍ କରିନେଲି, ତା ଦେହରେ ରସୁଣ କିଛି ଆଡ଼୍ କରିଦେଲି, ଭେଷୁଆ ପତ୍ର ବି ଆଡ଼୍ କରିନେଲି, ତଡ଼କା ଲଗେଇ ନେବି।
ढाकुन लगेदे गोटे मिनट फुटवाक छाड़देवि तड़कार बास्नाटा जमी भलसे मिसीजी तड़का सांगे सांबर सांगे तापर गैस बंद ही करने भी गरमा गरम सांबर रेडी तापर उपमा करने भी उपमा सहित सांबर खाइले बहुत ही टेस्टी लगी था आपण मैंने निश्चित ट्रायल कर देखु सकाळ सकाळ ताक उपमा आ सांबर कर दे जे से खाउछन्ते खाइ देके स्कूल पढ़े तोर कौन से धन खाइबे सरुनि हाँ कम भर्ता भाया कर दे पूरा बाबा खाई दे सीटा गाधे पड़े आस तू कल तो भिडो एंड कर देह खराब लगे आज के पड़ी मत मालूम ना पूरा निद शोपड़ी छुआ में कि खाया को नहीं मोर चा नहीं झील मत कर रात खाईदे सी क्षीर मुड़ी बिस्कुट खाईदे खाया भी रात किसी करी भिडियो भी एंड करनी मैं आज सकाल किसी भिडियो ताड करके सहित छाड़देवी सका सका अगाधुआ गाधे नी आगे अगाधुआ करदे सांबर करदे उपमा कर खाई दिं मैंने गाधे गाधे पड़े आस रेडी ठाकुर ठाकुर कम सारे दिए पूजा ताप खाई नेबी आपण मानक सहित ही कथ नमस्कार जय जगन्नाथ मु रश्मि स्वागत करछि रश्मिता ओडिया डेली ब्लॉग को ठंतो आज देह भल ना देहर अवस्था मानते खराब कि सजभाज हो भल लगलानी ब्लॉग ही सकाल तो आरंभ कर दे रोसे भी भात कर सारे देखो भात रांधि सारे पिज काटी मसला भी बाटि नहीं आलु काट रखी सेपटे झील चिकेन आने रखीदे चिकेन धोने भी आलुटा आगे पकई दिए चिकेन आने लगे चिकेन खाए बोल कि चिकेन नहीं कि आसला जाए झील नीचे जा चिकेन नहीं आसला तो रांधि ने आलु आगे भाजने प्रेसर आज चिकेन रांधे कहीं अल्प चिकेन के हाफ के जी चिकेन आमर प्रेसर ही प्रेसर रांधिदेवि कड़े रांधे ना चार छिटका मिटका हम आयस है मत तो भारी विरक्त आयस हम गैस तीन चार तो पोछे पड़े कि प्रेसर अल्प पकड़े प्रेसर रांधिदेव आलु भाजने बनवाप भल लगुन किसी कम कर भल लगुन देख आलु भाजी की काढ़ रखी सारे आलु भाजी नहीं किसी सोरस तेल नहीं जाए चीनी पकईदे कलर पर पिज पक भाजे आप मन ना देखे पारे ब्राउन कलर खेला पर्यटन भाजी ने देखते हलदी पाउडर आड कर लंका पाउडर आड कर अदा रसुण पेस्ट आड कर दे देखो हाफ चमच धनिया पाउडर आड कर डालचीनी पाउडर आड कर चिकन मसला आड कर
ଦେଖନ୍ତୁ ଏଠି ମସଲା କଷି ହେଇ ଆସିଲାଣି, ମୁଁ ଏଇ ଟମାଟୋ ଆଡ଼୍ କରିଦେଉଛି। ଗୋଟେ ଛୋଟ ଟମାଟୋ ନେଇଯାଇଛି, ଲୁଣ ବି କିଛି ମାତ୍ର ନେଇଯିବା ସ୍ୱାଦ ଅନୁସାରେ। ମାଂସ ପକେଇ ନେବି, ଚିକେନ୍ ସବୁ ଆଡ଼୍ କରିନେବି। ଦେଖନ୍ତୁ ବଡ଼ ବଡ଼ ପିସେସ୍ କରିଦେବି ପୁରା, ନା ଲେଗ୍ ପିସ୍ ବି ପୁଅ ପାଇଁ ସାଧା ପିସ୍ ଦିଟା ନୁହଁ, ସିଏ ତ ଆଉ କଣ୍ଟା ବଂଶ ଖାଇବାକୁ ଭଲ ପାଉନି। ଦେଖନ୍ତୁ ଆମର ଏଠି ମାଂସ କଷି ହେଇଗଲା, ପୁରା ଦେଖିନିଅନ୍ତୁ ଏଠି ପୁରା ତେଲ ଛାଡ଼ିଗଲାଣି ମାଂସଟି। ଦେଖନ୍ତୁ ପୁରା କଷି ହେଇଗଲାଣି, ତା'ପରେ ଆଳୁ ଆଡ଼୍ କରିନେବି, ତା'ପରେ ଆବଶ୍ୟକ ଅନୁସାରେ ପାଣି ଦେଇକି ପ୍ରେସର୍ ଲିଡ଼୍ ବନ୍ଦ କରିଦେବି। ଗୋଟେ ସିଟି ମାରିଲେ ତା'ପରେ ଲିଡ଼୍ ଖୋଲି ଓପନ୍ କରିଦେବି, ତରକାରୀ ହେଇଯିବ ରେଡ଼ି। ଦେଖନ୍ତୁ ପ୍ରେସର୍ ସିଟି ବାହାରି ଯାଇଛି, ଦେଖନ୍ତୁ ପୁରା କଲର୍ ପୁରା ତରକାରୀରେ। ୱାଓ, ମୁଁ ତ ଆଇଁଷ ଖାଇବିନି, କହିବା ବି ମାନେ କହିଦେଲେ କାଳେ ଆଶା ମାନେ ଅଧା ଭୋଜନ ଆଗ୍ରହଣ ଅଧା ଗ୍ରହଣ ହେଇଯାଏ ବୋଲି କହିବା କଥା ବି ନାହିଁ ନା। ତରକାରୀରେ କଲର୍ ପୁରା ବହୁତ ଭଲ ପଡ଼ି ଆସିଛି ଦେଖନ୍ତୁ ଏଇଠି। ତା'ପରେ ଗରମ ମସଲା କିଛି ଆଡ଼୍ କରିନେବି, ତା'ପରେ ସ୍କୁଲ୍ରୁ ଆସିନି ଭାଇ ଭଉଣୀ ଦୁଇ ଜଣ ଖାଇବେ, ତରକାରୀର ଟେଷ୍ଟ କ'ଣ ହେଇଛି କହିବେ। ଦେଖନ୍ତୁ ପୁଅ ସ୍କୁଲରୁ ପଳେଇ ଆସିଲାଣି, ଫାଇନାଲି ତାଙ୍କର ଭାତ ତରକାରୀ ବାଢ଼ି ନେଇଛି। ଆଉ ପାଣି ପିଇବୁ ଆଉ ଖାଇବୁ କେମିତି, ଆଗେ ସବୁ ଭାତ ଖାଇବା ପୂର୍ବରୁ କ'ଣ ପାଣି ପିଅନ୍ତି? ନା ମୁଁ ଆଇଁଷ ଖାଉନି, ନା ନା ହାତ ବଜାନ ଆଇଁଷ ହାତ, ତତେ କହିଲି ମୋ ସାଙ୍ଗରେ ବଜେଇବୁନୁ ଆଇଁଷ ହାତ, ବହୁତ ବିରକ୍ତ କରୁଛି। ନାଇଁ ଏଡ଼େ କ'ଣ ଟେଷ୍ଟ ହେଇଛି ଚାଖୁନୁ, ତାହେଲେ କ'ଣ ଲାଗୁଛି ତୁ ଖାଇଲୁନୁ? ହେ ଅନଉନି ଏଡ଼େ କହୁନୁ, ବାବା ତୋର ଚାଖିନୁ ହ୍ୟା ଫ୍ରେଣ୍ଡସ୍। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଆଉ ଦିନ ମାନେ ଖାଇସାରିଲା ପରେ ଛୁଆ ତ ଖାଇ ପିଇଦେଲେ, ମୁଁ ବି ଖାଇଦେଲି ତାଙ୍କ ସାଙ୍ଗରେ, ନାଇଁ ସେ ତ ଆଇଁଷ ଖାଇଲେ ମୋର ନିରାମି କରିଥିଲି, ମାନେ ମୁଁ କିଛି କରିବି ନଥିଲି ମୋ ପାଇଁ ଖାଇବା ପାଇଁ, ଖାଲି ସେ ଯେଉଁ ଚିକେନ୍ରେ ପକାଇବା ପାଇଁ ଆଳୁ ଯେଉଁ ଭାଜି ଖାଲି ରଖିଦେଇଥିଲି, ସେ ଆଳୁ ଭଜା ଆଉ ସକାଳୁ ଯେଉଁ ସାମ୍ବର କରିଥିଲି ସେଇଆକୁ ଥିଲା, ସେଇଆକୁ ଲଗାଇ ମୁଁ ଭାତ ଖାଇଦେଲି। ତା'ପରେ ଖାଇପି ସାରିକି ତ ଖରାଦିନ ହେଇଗଲାଣି, ମାନେ ଖାଇସାରିଲା ମାତ୍ର କେମିତି ଶୁଆଯିବ, ରଖିରାଖି ଦେଇକି ବାସନ ପଟା ସବୁ ରଖିଦେଲି, ଶୋଇପଡ଼ିଥିଲୁ, ଉଠି ବାସନ ଧୁଆ ଦେଇ କରିକି ତ ନିତିଦିନିଆ କାମରେ ଲାଗିଯାଇଥିଲୁ। ଟେଷ୍ଟି ହେଇଥିଲା ଆଉ
ରାତି କି ବି ଛୁଆଙ୍କ ପାଇଁ ରଖିଦେଇଛି, ଚିକେନ ତରକାରୀ ଅଛି, ଅଧରେ ଖାଇଥିଲେ ଏବେ ବି ଅଛି, ଖାଇଦେବେ। ମୋର ବରା ଆଳୁ କଷା ନେଇ ଆସିଛନ୍ତି, ମୋର ସଜ ପଖାଳ କରିଦେଇଛି ଆଜି। ମୁଁ ସଜ ପଖାଳ ବରା ଆଳୁ କଷା ଖାଇଦେବି, ସେ ତାଙ୍କ ଚିକେନ ତରକାରୀ ଲଗେଇ ତାଙ୍କର ସଜ ପଖାଳ ଖାଇଦେବେ। ମାନେ ଆମେ ଏଇନା ଛାତ ଉପରେ ସବୁ ବସିଛୁ, ଛୁଆ ଏଠି ପଢ଼ୁଥିଲେ, ମୁଁ ଏଠି ବସିଛି। ପବନ ଏତେ ଜୋରସେ ଦେଉଛି ନା, ପୁରା ଶାନ୍ତି, ପୁରା ଖୋଲା ପବନରେ ବସିଛି, ଅଲଗା ମଜା ପୁରା। ଫ୍ୟାନ ପବନ ତ ମାନେ ଭଲ ହିଁ ଲାଗୁନି, ଯାହା ହେଲେ ତ ଗରମ ହେଲେ ଫ୍ୟାନରେ ବସିବାକୁ ପଡ଼ିବ, କିନ୍ତୁ ପବନ ଦେଉଛି, ଆମେ ଫାଙ୍କାରେ ଏଇନା ବସିଛୁ, ପୁରା ସୁନ୍ଦର, ଏତେ ସୁନ୍ଦର ଲାଗୁଛି ଏଠି, ମାନେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ମୋତେ କିଛି ଭିଡ଼ିଓ ଆଉ ବନେଇବିନି, ଏଇଠୁ ହିଁ ଭିଡ଼ିଓ ଏଣ୍ଡ କରିଦେବି। କାରଣ ଦିନରେ ସକାଳର ଭିଡ଼ିଓ, ପୁଣି ଗାଧୁଆ ଚିକେନ ତରକାରୀ ରେସିପି ଅଳ୍ପ ବହୁତ କରିଛି, ତା'ହେଲେ ବହୁତ ଲମ୍ବା ହୋଇଯିବ ଭିଡ଼ିଓ, ଏଇଠୁ ହିଁ ଏଣ୍ଡ କରିଦେବି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରଖୁଛୁ, ବାଏ ବାଏ। ଆଉ ଗୋଟେ କୁଆଡ଼େ ପଳେଇଲା।